ଯେତେବେଳେ ଗୋटे ଝିଅ ବିବାହ କରି ଶାଶୁଘର ଯାଏ, ସେଠାରେ ଶାଶୁ ଘରଠାରୁ ଆରମ୍ଭ କରି ସାଇ ପଡ଼ୋଶୀ ସମସ୍ତେ ପଚାରନ୍ତି, ଝିଅ ତା ବାପା ଘରୁ କେତେ ଯୌତୁକ ଆଣିଛି, କେତେ ଜିନିଷ ଆଣିଛି, ଆଉ ତା ବାପା ତାକୁ କେତେ ସମ୍ପତ୍ତି ଦେଇଛି। କିନ୍ତୁ ସେତେବେଳେ କେହି ଜଣେ ବି ଭାବନ୍ତିନି କି ଗୋଟେ ବାପା ତା ଜୀବନର ସବୁଠୁ ବଡ଼ ସମ୍ପତ୍ତି, ଯାହାକୁ ସିଏ ଛୋଟରୁ ପାଳି ପୋଷି ବଡ଼ କରିଥାନ୍ତି, ତାକୁ ହିଁ ଅନ୍ୟ ହାତକୁ ଟେକି ଦିଅନ୍ତି। ମା ତା ମନ ଖୋଲି ଝିଅକୁ ନିଜର ଭଲ ପାଇବା ଦିଅନ୍ତି, କିନ୍ତୁ ବାପା କେବେ ବି ପାଟି ଖୋଲି କୁହନ୍ତିନି ସେ ତାଙ୍କ ଝିଅକୁ କେତେ ଭଲ ପାଆନ୍ତି। ଏତେ ସବୁ ପରେ ବି ବାପା ତାଙ୍କ ଜୀବନଯାକର ସବୁ ଝାଳ ବୁହା ଧନ ସେଇ ଗୋଟିଏ ଦିନରେ ହିଁ ଖର୍ଚ୍ଚ କରିଦିଅନ୍ତି, କେବଳ ତାଙ୍କ ଝିଅର ଖୁସି ପାଇଁ। ତେବେ କୁହନ୍ତୁ, ବାପା ହେବା କ'ଣ ଏତେ ସହଜ?